ହଁ ଖାଲି କଲ୍ କର, ମୁଁ କୋଉଠି କରିବି ମନ୍ଦିର କଥା ହଁ କହୁନୁ, କଣ କରିବ? କି କଥା ଗୁଡାକ, ହଁ କି କଥା ଗୁଡାକ, ଠିକ ଅଛି, ଭଲ କଥା। ମୁଁ ଗୋଟେ ତମର ଭଉଣୀ ଧରମ, ଆଉ ମୁଁ ଗୋଟେ ତମର ଧରମ ଭଉଣୀ, ତମେ ତମକୁ କହିଲି କଲ୍ କର, ତମ କହୁଛ ଗାଣ୍ଠରେ କରିବି ନା ଇଆରେ କରିବି, ତମେ କଲ୍ କର କର, ତମେ କର ବୋଲି କର, ମୁଁ ଏବେ କୋଉଠି କରିବି? ଆଉ ଧରମ ଧରମ କରିବି ଆଉ କଣ କରିବି? ମୁଁ କଥା କହିଲି କର ନା କଲ କର, କଣ କରିବି ଭଲ ଲାଗି କହ। କଲ୍ କର କହିଛ, ଖାଲି କର ବୋଲି କର। ଆଚ୍ଛା ମୋ କହିଲେ ମେସେଜ ରେ ଦେଖିଲେ କଣ ଲେଖିଛ? ଗୋଟେ ମିନିଟ, ଗୋଟେ ମିନିଟ ଦେଖୁଛି, କଲ କର ଲେଖିଛି ଭଲ ଲାଗି ଦେଖା, ତମକୁ ତା କିଛି ଦେଖା ଯାଉନି, ତମକୁ ଖାଲି ସେଟା ଦେଖା ଯାଉଛି। ସେଇଟା ସେଇଟା ପଛରେ ଲେଖିଲ କଲ କହିଲେ, ଆଗେ କହିଲି କରିବି କି, ତମେ ନା କହିଲ ହଁ। କୋଉଠି ମାନେ ଦିନ ରାତି ଖାଲି ହେଇଛି ଆଉ କିଛି ନାହିଁ ନା, ଆଉ କଣ ମୁଁ ତ ମନା କରୁଛି, ମୁଁ ପଛ ଦିନ ଅପେକ୍ଷା କରି ରହୁଛି ଆସ ବୋଲି, ତମେ ତ ଆସୁନ, କଣ କରୁଥିଲେ କି ଆମ ସାର୍ ମନ କରୁଥିଲା। ସାର୍ଙ୍କ ଟିକେ ଏତିକି ସାଧାରଣ ଜ୍ଞାନ ନାହିଁ, ଆସାମରେ କଲ୍ କରୁଛନ୍ତି ହଁ ବା ଗୋଟେ ମଣିଷ କଣ କେତେ କରିବା, ସୁନ୍ଦର ରୋମାଣ୍ଟିକ ରୋମାଣ୍ଟିକ କଥା, ହଉ ହଉ ଗୋଟେ କଲ୍ ହଁ କରି ବା ଡିଷ୍ଟର୍ବାନ୍ସ କ୍ରିଏଟ କରୁଛନ୍ତି, ହଁ ବା କଣ କରିବା, ବୁଝୁନାହାନ୍ତି ସବୁ। ଆଉ ମୁଁ ବୁଝୁ, ଖାଲି ମାନେ ଦିନ ରାତି ଖାଲି ସ୍ୱପ୍ନରେ ଦେଖୁଛି ତମ ଯନ୍ତ୍ରକୁ, ସୁତ୍ର ନିଅ ସାର। କଣ ମିଛ ମିଛ କହୁଛି, ନା ନା ଦେଖି ଦେଖି କଣ କରୁଛ? ଦେଖିକି ଭାବୁଛି ଭାବୁଛି ଭାବି ଭାବି କଣ ମୋର କୁଆଡେ କଣ ହେଇଯାଉଛି ପାଣି ବାହାର କରୁଛ? ଆଉ ପୁରା ବୋହି ଯାଉଛି ବା ଓଦା ହେଇଯାଉଛି, ଏଗୁଡ଼ ସବୁ ବୁହାଇ ଦେଲେ ମୋ ପାଇଁ କଣ ବଳକା ରଖିଲା? ଆଉ ମୁଁ କଣ କରିବି କୁହ, ଦେଖିଲା କଣ ସମ୍ଭାଳି ପାରୁନି, ତମର ଯୋଉ ଭଳିଆ ହେଇଛି ନା କଣ ହେଇଛି ମୋର ଯା? ଯୋଉ କଦଳୀଟା ତ ସୁନ୍ଦର ହେଇଛି, ଖାଲି ଇଚ୍ଛା ହଉଛି ଦେଖି ଖାଲି ଗୋଟାଙ୍କ ପାଟିରେ ବସି ଯାଆନ୍ତି ବା ତଣ୍ଟି ମଙ୍ଗ, ଖାଲି ପାଠ ବସାଇବ ଆଉ କୋଉଠି ବସାଇବ? ହଁ ଆଉ ଅନ୍ୟ ଜାଗାରେ ବସିଲା ତମ ଦେଇଥିବ ନା, ଏଟା ମୁଁ ନିଜେ ନିଜେ ବସେଇଦେବି, ଏଟା ମୋ ଆଚ୍ଛା ଦାୟିତ୍ୱ, ଆଚ୍ଛା, ବେଶୀ ଇଚ୍ଛା ହଉଛି ନା କଣ ଖାଇବାକୁ? ହଉ ହବନି, ଯୋଉ ଦିନରୁ ତମେ କହିଲଣି କଦଳୀ ଖାଇଲେ ଆଳୁ ମଜା ଲାଗିବ ବୋଲି, ସେଦିନ ଠୁ ଆମେ ଖାଲି ଇଚ୍ଛା ଖାଲି ମନ ଖାଲି କଣ ହଉଛି, ଖାଲି ଏବେ କଦଳୀ ଦେଖିଲା ଖାଲି ଖାଇବା ପାଇଁ, ଏଇ ଯୋଉ 10 ଦିନ ଗଲା ନୂଆ ବର୍ଷ ଆମର ଆସିଥିଲା କଦଳୀ ଭୋଗ ହବା ପାଇଁ, ଖାଲି ସେ କଦଳୀ ଖାଲି ଦେଖୁ ଥାଏ ଖାଲି ତମ କଥା ଭାବୁ ଥାଏ, ପାଟିରେ ବସୁ ଥାଏ ତମ କଥା ଭାବୁ ଥାଏ, ସମସ୍ତଙ୍କ ଆଗରେ ଖାଇଲେନି କଦଳୀ ନେବେ ଲୁଚେଇକି ଖାଲି ମିଠା, ଗୋଟା ଆଙ୍କ ପାଟିରେ ପଶେଇଲେ କେମିତି ଲାଗୁଛି, ଗୋଟା ଆଙ୍କ ପାଟିରେ ପଶେଇଲେ ମୋଟା ବଡ କଥା ଯାଇଛି ଆମର ଡର୍ଜନ କଣ ଲାଗିଲା? ପାଟିରେ ଆଉ ଜାଗା ହେଲାନି ବା, ପୁଣି ତାକୁ କାଢିକି ଖଣ୍ଡ ଖଣ୍ଡ କରି ଖାଇଲି, ଆଚ୍ଛା, ମଡ ଛୁଇଁ ଖାଇଦେବ ନା କଣ? ମଡ ଛୁଇଁ ଖାଇଦେବ ନା କଣ, ଖଣ୍ଡ ଖଣ୍ଡ କରି? ଏଟା କଣ ଖାଇ ଆଣିଛ ଏକଦମ ତାପରେ ଏଟା ଚିଚିଙ୍ଗା ଜିନିଷ, ଆଚ୍ଛା, ରୋଚାଇ ରୋଚାଇ ପାଣି ବାହାରିଲେ କଣ କରି? ଏଟା ଚିଚିଙ୍ଗା କଦଳୀଟା ଚିଚିଙ୍ଗା ସେଠୁ ରସ ବାହାରିଲେ କଣ କରି? ରସ ହେଲେ ରସ ପିଇ ଆଚ୍ଛା, କଣ ରସ କଣ କରନ୍ତି ଖବର ଦିଅନ୍ତି କି, ପିଇଦେବ ନା? ନଷ୍ଟ କରିବ ନା ତୁ ମୂଲ୍ୟବାନ ଜିନିଷଟା, ମତେ ହେଲେ ତମର ସେ ଯୋଉ କୁହନ୍ତିଟା ବଡ ବଡ କମଳା ଆଉ ସେ ଫାଳିକିଆ କମଳା, ସେ ବି ଖାଇବାକୁ ସେ ଇଚ୍ଛା ହେଲା। କଣ କହିବା କଣ ରହିହଉନି ଆଉ, ତାପରେ ଦୁଇ 3 ଦିନ ହବ ନା ତମ ସହିତ କଥା ହେଇନି, ମତେ ହଁ ଜମା ବା ଭଲ ଲାଗୁନି, ଭାତ ହଜମ ହଉନି ସତ କଥା, ତମ ସହିତ ତମେ ଫୋନ କରୁନ, ମୁଁ ତମ ଫୋନ ଖାଲି ଚାହିଁବି ବସ। ତମେ ସିନା କହିଦଉଛ ମତେ ଟିକେ ଘରୁ ଫାଙ୍କା ହେଲେ ସିନା, ଘରେ ସମସ୍ତେ ସବୁବେଳେ ଅଛନ୍ତି ମୁଁ ଜାଣିଛି ମୁଁ ଜାଣିଛି, ଦେଖ ମୁଁ କଣ, ମୁଁ ତମକୁ କଣ ଫୋର୍ସ କରୁଛି କରିବା ପାଇଁ? ରିକ୍ୱେଷ୍ଟ କରୁଛି ହେଲା, ମୁଁ ଜାଣିନି ମୋର କଣ ମନ କଣ ହେଇଯାଉଛି, ଝିଅ ମନ କଣ ହେଇଯାଉଛି, କୁଆଡେ କଣ ଖାଲି ସିରି ସିରି ହେଇଯାଉଛି, କଥା ନ ହେଲା ଭାବି ଭାବି
ଆଉ ମୁଁ ଟିକେ ସୁବିଧା ପାଇଲେ ଟିକେ ତମକୁ କଲ୍ କରିବା, ଖାଲି ଅନେଇକି ବଢ଼ିଛି ପାଗଳ ହେଲେ, ଖାଲି ଭାବୁଛି ଖାଲି ତମ କଥା ଦିନ ରାତି। ମୁଁ ବି କଣ ଭାବୁନି, ଭାବୁଛ ନା କଣ? ଚାଲ ତମେ ମୁଁ ଆମେ ଆସିବ, ମୁଁ ଆମେ ପାଖରେ ବସିବ, ତାପରେ ଧୀରେ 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 ମୋତେ କୁଣ୍ଢେଇକି ଧରିବ, ତାପରେ ସବୁ ଆମେ ଆରମ୍ଭ କରିବା ଖେଳ। ତାପରେ ମୁଁ ତମ କମଳା ଖାଇବି, ଗୋଟିକିଆ କମଳା ଖାଇବି, ତାପରେ ଫାଳିକିଆ କମଳା ଖାଇବି, ଫାଳିକିଆ କମଳାର ରସ ବାହାରିବ ସେଇଟାକୁ ଖାଇବି, ଚୁଚୁମା ଚୁଚୁମା ପୁରା ଜିଭ ପୁରେଇକି କମଳା ଭିତରେ ଖାଇବି, ଫାଳିକିଆ କମଳା। ଆଉ ମୁଁ ଖାଲି ତ ତମ ଗୋଟା ପୁଣି ଗାଣ୍ଡକୁ ପାଟିରେ ପଶେଇ ପୁରା ଖାଲି ପାଟିରେ ଖାଲି ଚୁଚୁମୁ ପକେଇଛି, ଆଉ ଚୁଚୁମ ଚୁଚୁମ ସବୁ ରସ ବାହାର କରିଦେବି ଆଉ। ମୁଁ ବି ତୁମ ଫାଳିକିଆ କମଳା ତ ଚାଟି ଚାଟି ଭିତରେ ଜିଭ ପୁରେଇ ଚାଟି ଚାଟି ଯେତିକି ରସ ଅଛି ସବୁ ଖାଇବି। କଣ ମଜା ଲାଗିବ ମୁଁ ଭାବିଲା ବେଳକୁ କେମିତି ଲାଗୁଛି, ହଁ ପା ମୋର ଖାଲି କଦଳୀଟା ସାପଳେ ଖାଲି ଫମ୍ପ ହଉଛି। ମୁଁ ଆମେ ସଙ୍ଗେ ସଙ୍ଗେ କଥା ହଉ ଖାଲି ଓଦା ହେଇଯାଉଛି। ବୋଧ ହେଲାଣି ହଁ ପା ଓଦା ହେଇଯାଉଛି ଖାଲି ସଙ୍ଗେ ସଙ୍ଗେ, ଖାଲି ଖାଲି ଅନେଇକି ବସିଛି ସେ ବିକଳଙ୍କ ଭଳିଆ ଆଁ କରିକି ପୁରା ଫାଳ ମେଲି ହେଇଯାଇଛି, କେତେବେଳେ ଆସିବ ବସିବା କାହିଁ କରେ। ଯୋଉ ଦିନ ପାଖକୁ ଆସି ଆଉ ଛାଡ଼ିବୁନି ହେଲା, ବୁଝିଲ? ମୁଁ କଣ କହୁଛି ଛାଡିବା ପାଇଁ, ପା କହୁଛି ଧର ମତେ ଛାଡ ନାହିଁ, ପୁରା ମାଟି ବସିକି ଧରିକି ପୁରା କରିଚାଲ। ପୁରା ଖାଲି ଭିତରେ ପୁରେଇ ଖାଲି ତା ଘାଣ୍ଟି ପକେଇବା ଜମାଟ ଘାଣ୍ଟି ପକେଇ ମାନେ ଆଉ ଘାଣ୍ଟିଲା ପରେ ଘାଣ୍ଟିବୁ ମାନେ ସେ ଘାଣ୍ଟ ତରକାରୀ ଯେମିତି ଘାଣ୍ଟବେ ତାଠୁ ଆହୁରି ବେଶୀ ଘାଣ୍ଟ। ଖାଲି ଅନେଇକି ହୋଇଛି ଖାଲି, ତମେ ଦୁଇ ଗୋଡ ଫାଙ୍କା କରି ଖାଲି ସେଇ ମାନେ ଦେଖେଇକି ବସିଯିବି ଶୋଇଯିବି, ତମେ ଖାଲି ପଶେଇ ଦେବ ଆଉ। ଏଗୁଡ଼ ଫାଙ୍କା କରିବି ବୋଲି ଫାଷ୍ଟ ମୁଁ ପାଟିଟା ମୁଣ୍ଡଟା ପୁରୀ ଖାଲି ଜିଭଟା ପୁରୀ ଚାଟି ନେଇ ପଳେ ସିଆଡ଼େ ଦୁଇ ହାତ ଦିଟା କମଳାକୁ ଦବଉଥିଲି ଆଚ୍ଛା ପୁରା ଜୋର ଜୋରରେ। ଚାଟି କରି ଚୁଚୁମ ପକେଇବା ନା, କହିବ କି ଚାଟି ମଜା କାଟି ତ ପୁରା ପାଣି ବାହାରିଲା କାଇଁ କି ମଜା। ସରସରେ ପାଣି ବାହାରୁଛି ଆଡ଼େ ଚାଟି ଟୋପେଇ ପାଣି ତଳେ ପଡ଼ିବା ଭାଇ ମୂଲ୍ୟବାନ ପାଉଛି ପୁରା ପୁରା ମଜା ହବ ରହିବୁନି ନା, ତୁ ମଜା ନା ତା କାମରେ ମୋତେ ପକେଇବ ନା ଏତେ କାମୁଡି ଛିଣ୍ଡେଇ ଦେବୁ ଜଙ୍ଘ ଫଙ୍ଗ ଭାଙ୍ଗି କାମୁଡି ପକେଇବ ମୁଁ ତ ଘାଣ୍ଟିକି ଚାପୁଡ଼ା ମାରିଥାନ୍ତି, କଣ ପାଇଁ ହଁ କଣ ହୁଏ ମାରିଲେ ମଜା ଲାଗିବ ମଜା ଲାଗେ, ହଁ ତମେ ତମେ ସେମିତି କରିବ ନା। ହଁ ଡଗି ଷ୍ଟାଇଲ୍ରେ ଶୁଆ ହେଇ ହେଲା ସବୁଠି ପଛପଟି ଇଆଡ଼େ ବାନ୍ଧରେ ବାନ୍ଧଟା ପୁରେଇକି ପିଆଡ଼େ ଇଆଡ଼େ ଘେଉଥିଲି ଇଆଡ଼େ ଗାନ୍ଧିକି ଛାପଟା ଠାଇ ଠାଇ ଥାଏ ଥାଏ ଓଃ ହଁ ମଜା ଲାଗିବ ନା, ମଜା ମାନେ ସେଥିରେ ମଜା ଥାଏ ନା, ମାଡ଼ଟାରେ ବି ମଜା ଅଛି। ହଁ ତମର ବି ଇଣ୍ଟରେଷ୍ଟ ଆସିବ ତମେ ଆହୁରି ଜୋରେ ଆହୁରି ଜୋରେ ହଁ ସାର ଭାବ ଯେ ତ ଭଲ କଣ କରିବି ସେ ଦିନ କେବେ ଆସିବ ସେ କଥା ଖାଲି ଭାବୁଛି। ଖୁବ ଶୀଘ୍ର ଆସିବ, ଖୁବ ଶୀଘ୍ର ଆମେ ଦେଖା ହବା, ଖୁବ ଶୀଘ୍ର ଆମେ ଆମର ଯୋଉ ସ୍ୱପ୍ନ ଅଛି ତାକୁ ପୁରା କରିବା। ଆଉ କଣ ରହି ହଉଛି, ଆଉ ଟୋଟାଲି ରହି ମାନେ ମୁଁ ବହି ଖୋଲିଲେ ବିଶ୍ୱାସ କରିବ, ମୁଁ ବହି ଖୋଲିଛି ପାଠ ପଢିବା ପାଇଁ, ମତେ ସେ ବହି ପୃଷ୍ଠାରେ ତମ ମୁହଁ ଦେଖାଯାଉଛି, ଏଣେ କେତେ ଜଣ ବାନ୍ଧ ଦେଖାଯାଉଛି ହ୍ୟାଲୋ ଭୁଲ ଯିବନି ତ, ପାଗଳ ହେଲା ନା କଣ? ଏମିତି ଭାବିବନି କେବେ ହେଲା, ମୁଁ ଯେତେ ପର୍ଯ୍ୟନ୍ତ ଅଛି ତମର ହେଲା କହିଲି ବା ମୁଁ ଯେତେ ପର୍ଯ୍ୟନ୍ତ ଅଛି ତମର ବୋଲି ମୁଁ ତମର ମୋର ସବୁ ଜିନିଷ ବି ତମର ହେଲା ଯନ୍ତ୍ରଣାଟା ସବୁ ପୁରା ଲକ୍ଷ ପକେଇ ଦେଇକି ଯିବ ଯାଉଛି।
ନା ଗଲାବେଳକୁ ଦେଇକି ପଳେଇବି, ରଖିଦେବ ସାଇତିକି ହଁ ସହର ଡାଇରେକ୍ଟ ଏଇଟା ଚାପିବା ଚାପିବା, ଯେତେବେଳେ ମନ ହବ ଚାପୁଥିବ, ଯେତେବେଳେ ମନ ହବ କରୁଥିବ ଆଉ। ହଁ ରଖିଛି ଟେନସନ୍ କି ତମେ ଯୁଆଡ଼େ ବୁଝାଇଲ ଯଦି ମୋଟା ତମେ ନବ, ତମର ବି ସେମିତି ମତେ ସେମିତି ମତେ ଦେବାକୁ ପଡେ। ମୋର ତ ଭବିଷ୍ୟତ ଲାଗିକି ଅଛି ନା ତମର ଅଲଗା ଅଲଗା ତମେ ଦେବ କାଟିଦେବ କିନ୍ତୁ ଦେବ ଆଉ କହିବ କ'ଣ କେମିତି ଦେଇଦେବା ଆଉ କ'ଣ କହୁଛ କଥା ତମର ବାହାରି ପଡ଼ିଲା ନା? ହଉ ତାହେଲେ ଯିବାନି କ'ଣ ସକାଳେ ହେଇଗଲାଣି ହଁ ତମେ ଘରେ ଓଦା ହେଇଗଲାଣି ତମେ ତମେ କଥା ହଉଛ ଓଦା କରିଦେଉଛ, ପାଖକୁ ଗଲେ କଣ ସେଠି ବସେ ହବ ନା କଣ? ତାକୁ ଗଲେ ଭସେଇ ଦେବି ତମେ ପୁରା ବୁଡ଼େଇ ଦେବି ବୁଝିଲ, ସେଇ ଚିତ ତମେ ମୁଁ କାଟି ଟାଣି ତମ ବିହାଟ ଅଫେଇ ଚାଟୁଥିବି ଇଆଡ଼େ, ଦୁଇଟା ତମର କମଳ କୁକୁର କମଳ ଦବଉଥିବି, ଯେତିକି ବୁହା କଥା ବୁହାଇ ଦବ ହେଲା। ବୁଦ୍ଧି ଦେଇଛ ବୁଦ୍ଧି ଦେଇଛ ପୁରା ସେଦିନ ଜନ୍ମତ ଜନ୍ମଦିଶ ମସ୍ତରେ ଥାଉ ଥାଉ ଜନ୍ମଦିନ କରୁ ମସ୍ତରେ ଥାଉ ଥାଉ ପୁରା ଜନ୍ମଦିନ ସତର ଜନ୍ମ ହେଇଛ ସପ୍ତମ ହଉଛି ସପ୍ତ ବୁଝିଲ, ଆଉ ରହିପାରିନି, ଆଉ ଯୋଉ ଟାଇମରେ ହେଲାଣି ଆଉ ମତେ ସମ୍ଭାଳିବାକୁ ଦଉନି, ଖାଲି ଚଳି ଫଳି ଫଟେଇ ପ୍ୟାଣ୍ଟ ଫଟେଇ ବାହାରେ ଯାଇ ଆଚ୍ଛା ଯିବାକୁ ପଡିବ। ଅହମଦାବାଦ ଯାଇ ଆସିଲା ପରେ